ରାତି ପାହିଲେ ନୂଆ ବର୍ଷ। ଯେହେତୁ ଏ ବର୍ଷ ନୂଆ ବର୍ଷ ଗୁରୁବାରରେ ପଡୁଛି, ତା ପୂର୍ବ ଦିନ ନନଭେଜ ଖିଆ ହେବ। ସାରଙ୍କର ଆଜି ମନ ହେଇଛି ଫାଇଟର ଗଞ୍ଜା ଚିକେନ କଷା ଖାଇବାକୁ। ଆମେ ବାହାରିଲୁ ଫାଇଟର ଗଞ୍ଜା ସନ୍ଧାନରେ। ରାସ୍ତାରେ ଗଲା ବେଳକୁ ଗୋଟିଏ ଜଙ୍ଗଲ ପଡ଼ିଲା। ସେ ରାସ୍ତା କଡ଼ରେ କିଛି ଲୋକ କୁକୁଡ଼ା ବିକୁଛନ୍ତି। କୁକୁଡ଼ା କିଣି ସାରିବା ପରେ ସାର ଆମର ଫାଇଟର ଗଞ୍ଜା ଧରି ପୋଜ ପରେ ପୋଜ ଦେବାରେ ଲାଗିଗଲେ। ସମସ୍ତେ ଜାଣିଛନ୍ତି ଦେଶୀ କୁକୁଡ଼ାର ମାଂସ ବହୁତ ଟେଷ୍ଟ ଲାଗେ, ଆଉ ଜଙ୍ଗଲୀ ଫାଇଟର ଗଞ୍ଜାର ମାଂସ ବହୁତ ଟେଷ୍ଟି। ଥରେ ଖାଇଲା ମାନେ ଆପଣମାନେ ବି ଫିଲ୍ କରିପାରିବେ। ହଁ, ପ୍ରାଇସଟା ତ ଟିକେ ଅଧିକ ଥାଏ, ବଟ୍ ଟେଷ୍ଟରେ କମ୍ପ୍ରମାଇଜ ନାହିଁ। ଫାଇନାଲି ଆମର ଚିକେନ କଷା ରେଡି। ପ୍ରେମର କଢ଼େଇ ବସେଇ ଲଭ ଛୁଙ୍କ ମାରିବ ବେବି ନିଅ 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 ମଲିକେ ଗୁଆ ଘିଅ ଗୁଆ ଘିଅ।